ବହୁତ ଦିନ ପରେ ଟୁନିର ଗୋଟିଏ ପୁଅ ହୋଇଥିଲା। ସେଥିପାଇଁ ଟୁନି ଚଢ଼େଇ ବହୁତ ଖୁସି ଥିଲା। ଟୁନିର ପୁଅ ହୋଇଥିବା କଥା ଜାଣି ଜଙ୍ଗଲ ସବୁ ଚଢ଼େଇମାନେ ଟୁନି ପୁଅକୁ ଦେଖିବା ପାଇଁ ଯାଉଥିଲେ। ଦେଖ ଦେଖ ଚଢ଼େଇମାନେ, ଟୁନି ପୁଅ ପୁରାପୁରି ଟୁନି ପରି ଦେଖାଯାଉଛି। କେତେ ସୁନ୍ଦର ହେଇଛି, କାହାର ନଜର ନ ଲାଗୁ। ହଁ ପାରା, ତୁ ଠିକ କଥା କହିଲୁ, ଟୁନି ପୁଅ ବହୁତ ସୁନ୍ଦର ଦେଖାଯାଉଛି। ହଉ ଟୁନି ଭଉଣୀ, ଏବେ ଆମେ ଯାଉଛୁ, ପୁଅର ତୁ ଯତ୍ନ ନେଉଥିବୁ। ମାଉସୀ ମାଉସୀ, ତମେ ମାନେ ପୁଣି ଆମ ଘରକୁ ଆସିବ। ମୁଁ ଟିକେ ବଡ଼ ହେଇଗଲେ ତମ ସହିତ ଖେଳିବା ପାଇଁ ଯିବି। ମିକୁର ଏମିତି କଥା ଶୁଣି ଜଙ୍ଗଲ ସବୁ ଚଢ଼େଇ ମାନେ ହସିବାକୁ ଲାଗିଲେ। ହଁ ହଁ ପୁଅ, ତୋ ମାଉସୀ ମାନେ ପୁଣି ଆସିବେ। ଏବେ ସେମାନଙ୍କୁ ଯିବା ପାଇଁ ଯେ ସେମାନେ ଗଲେ ଖାଇବା ଯୋଗାଡ଼ କରିବା ପାଇଁ ଯିବେ। ଏମିତି କହି ସବୁ ଚଢ଼େଇ ମାନେ ସେଠାରୁ ଚାଲି ଯାଆନ୍ତି। ହେଲେ ଟୁନିର ଏ ଖୁସି ବେଶୀ ଦିନ ଗଲା ନାହିଁ, କାରଣ ଟୁନି ପୁଅ ହେବା କଥା ଗୋଟିଏ ଦୁଷ୍ଟ ଶାଗୁଣା କାନରେ ପଡ଼ିଥିଲା। ହା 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 ହା, ତାହେଲେ ଜଙ୍ଗଲରେ ପୁଣି ଗୋଟେ ଚଢ଼େଇ ଛୁଆ ହୋଇଛି। ବହୁତ ଦିନ ହେଲା କଅଁଳିଆ ମାଂସ ଖାଇନି, ତାହେଲେ ମାଂସ ଖାଇବାକୁ ମିଳିଯିବ। ମତେ ଯେମିତି ହେଲେ ଟୁନି ପୁଅକୁ ଚୋରି କରିବାକୁ ପଡ଼ିବ। ଦୁଷ୍ଟ ଶାଗୁଣା ଏମିତି ମନେ ମନେ ଭାବୁଥିଲା କେମିତି ଟୁନି ପୁଅକୁ ମାରି ଖାଇବ ବୋଲି। ତାପରେ ଏମିତି କିଛି ଦିନ ବିତିଗଲା। ଗୋଟିଏ ଦିନ, ବାବା ମିକୁ, ତୁ ଟିକେ ବଡ଼ ହେଇଗଲୁଣି, ଏବେ ତୁ ଘରେ ରହ। ମୁଁ ଏବେ ଜଙ୍ଗଲକୁ ଖାଇବା ଯୋଗାଡ଼ କରିବା ପାଇଁ ଯାଉଛି, ଆସିଲେ ମିଶିକି ଖାଇବା। ମା ମା, ମୁଁ ବି ତମ ସହିତ ଜଙ୍ଗଲକୁ ଖାଇବା ଯୋଗାଡ଼ କରିବା ପାଇଁ ଯିବି। ମତେ ଘରେ ଏକା ଜମା ଭଲ ଲାଗୁନି, ଡର ଲାଗୁଛି ମା। ପୁଅ, ତୁ ଆଉ ଟିକେ ବଡ଼ ହେଇଯା। ଜଙ୍ଗଲରେ ବହୁତ ଦୁଷ୍ଟ ଚଢ଼େଇ ମାନେ ଅଛନ୍ତି, ତୁ ଉଡ଼ି ପାରିବୁନି ଆମ ସହିତ। ତୁ ଘରେ ଥା, ଜମା ବି ବାହାରକୁ ଯିବୁନି। ଏମିତି ଟୁନି ତା ପୁଅକୁ କହି ଜଙ୍ଗଲକୁ ଖାଇବା ଖୋଜି ଯିବା ପାଇଁ ଚାଲିଯାଏ। ଏସବୁ ଗୋଟିଏ ଗଛ ଉପରେ ଦୁଷ୍ଟ ଶାଗୁଣା ଦେଖୁଥିଲା। ଏବେ ଠିକ ସମୟ ଟୁନି ପୁଅକୁ ଚୋରି କରିବା ପାଇଁ ଯାଉଛି, ତା ପୁଅକୁ ମୋ ସହିତ ନେଇଯିବି। ଏମିତି କହି ଦୁଷ୍ଟ ଶାଗୁଣା ଟୁନି ଘରୁ ତା ପୁଅକୁ ତା ସହିତ ନେଇଗଲା। ଦୁଷ୍ଟ ଶାଗୁଣା ଯିବା ବାଟରେ ଟୁନି ଚଢ଼େଇ ଦେଖିଦିଏ। ଏ କଣ, ମୋ ପୁଅକୁ ସେ ଦୁଷ୍ଟ ଶାଗୁଣା ନେଇଯାଉଛି। ମତେ ତାକୁ ରକ୍ଷା କରିବାକୁ ପଡ଼ିବ। ଏ ଦୁଷ୍ଟ, ତୁ ମୋ ପୁଅକୁ ଛାଡ଼ିଦେ, ନହେଲେ ମୁଁ ତତେ ଛାଡ଼ିବିନି। ଏ ଦୁଷ୍ଟ। ଏମିତି କହି ଟୁନି ଚଢ଼େଇ ଶାଗୁଣା ପଛେ ପଛେ ବହୁତ ବାଟ ଗଲା। ହେଲେ ଦୁଷ୍ଟ ଶାଗୁଣାକୁ ଟୁନି ଚଢ଼େଇ ତଡ଼ି ପାରିଲା ନାହିଁ। କିଛି ବାଟ ଗଲା ପରେ ଟୁନିର ମୁଣ୍ଡ ବୁଲେଇଲା ଆଉ ଟୁନି ତଳେ ପଡ଼ିଗଲା। ତଳେ ଗୋଟିଏ ବାବା ଚଢ଼େଇ ଥିଲା। ଆରେ, ତୁ କିଏ? ତୁ ଏମିତି ପଡ଼ିଗଲୁ କେମିତି? ତୋର କଣ ହୋଇଛି ଚଢ଼େଇ? ବାବା, ସେ ଦୁଷ୍ଟ ମୋ ପୁଅକୁ ତା ସହିତ ନେଇଯାଉଛି। ସେ ମୋ ପୁଅକୁ ମାରି ଖାଇଦେବ। ମତେ ତାକୁ ରକ୍ଷା କରିବାକୁ ପଡ଼ିବ। ହେଲେ ତୁ କଣ ସେ ଦୁଷ୍ଟ ସହିତ ପାରିବୁ? ସେ ତୋତେ ବି ମାରି ଖାଇଦେବ। ତୁ ତା ପାଖକୁ ଯାନି। ବାବା, ତାହେଲେ କୁହ, ମୁଁ କେମିତି ମୋ ପୁଅକୁ ରକ୍ଷା କରିବି? ମୋ ପୁଅ ପାଇଁ ମୁଁ କିଛି ବି କରିପାରେ। ଆରେ, ମୁଁ ତ କିଛି କରିପାରିବିନି, କିନ୍ତୁ ତୋତେ ଗୋଟେ ଉପାୟ ଦେଇପାରିବି। ଏଇଠୁ ଟିକେ ବାଟରେ ଗୋଟିଏ ନଦୀ ପଡ଼ିବ। ନଦୀ ପାଖରେ ଗୋଟିଏ ଗଛ ଅଛି। ସେ ଗଛରେ ତାର ଫଳ ଆଣିବୁ ଆଉ ସେ ଦୁଷ୍ଟ ଦେହକୁ ଫିଙ୍ଗି ଦେବୁ। ହେଲେ ଟୁନି ବାବାର ପୁରା କଥା ନ ଶୁଣି ସେ ନଦୀ ପାଖରେ ଥିବା ଗଛ ପାଖକୁ ଚାଲିଗଲା। ବାବା ବୋଧେ ଏଇ ଗଛ କହିଥିଲେ, ହେଲେ ଏଇଠି ତ କିଛି ବି ଫଳ ନାହିଁ, ମୁଁ କୋଉଠୁ ଫଳ ନେବି? ସେହି ସମୟରେ ଗଛ କହିଲା, ତୋର କଣ ଦରକାର ଆଉ ଏମିତି କଣ ପାଇଁ ମନ ଦୁଃଖରେ ଅଛୁ? ତୋର କଣ ହେଇଛି ମତେ କହ ଚଢ଼େଇ। ତାପରେ ଟୁନି ଚଢ଼େଇ ସେ ଗଛକୁ ସବୁ କଥା କହିଲା। ଠିକ ଅଛି ଚଢ଼େଇ, ମୁଁ ତୋତେ ସେ ଫଳ ଦେବି, କିନ୍ତୁ ତୋତେ ଗୋଟିଏ ପ୍ରଶ୍ନ ପଚାରିବି। ତୁ ଯଦି କହିଦେବୁ ତାହେଲେ ଏ ଫଳ ଦେବି। ଯଦି ତୁ ଭୁଲ ଉତ୍ତର ଦେବୁ ତାହେଲେ ତୁ ଏଇ ନଦୀରେ ବୁଡ଼ି ମରିଯିବୁ। କହ, ତୁ ମୋ କଥାରେ ରାଜି ତ? ଠିକ ଅଛି ଗଛ, ମୋ ପୁଅ ପାଇଁ କିଛି ବି କରିପାରିବି, ଏମିତିକି ମୁଁ ମରିବା ପାଇଁ ବି ରାଜି ଅଛି। ହେଲେ ତମେ ମୋ ପୁଅକୁ ରକ୍ଷା କରିଦିଅ, ମୋ ପୁଅକୁ ବଞ୍ଚେଇ ଦିଅ। ତାପରେ ସେଇ ଗଛରେ ଗୋଟିଏ ଫଳ ହେଲା। ଚଢ଼େଇ, ତୁ ଏବେ ଏ ଫଳ ନେଇପାରିବୁ ଆଉ ତୋ ପୁଅକୁ ବଞ୍ଚେଇ ପାରିବୁ। ହଁ, ଜଲ୍ଦି ଯା, ନହେଲେ ବହୁତ ଡେରି ହୋଇଯିବ। ହେଲେ ତମେ ତ କହୁଥିଲ ମତେ ଗୋଟିଏ ପ୍ରଶ୍ନ ପଚାରିବ, ହେଲେ କିଛି ପ୍ରଶ୍ନ ପଚାରିଲନି ଯେ। ଆରେ, ମୁଁ ତତେ ପରୀକ୍ଷା କରୁଥିଲି, ତୁ ପରୀକ୍ଷାରେ ପାସ୍ ହେଲୁ। ଆଉ ତୁ ଡେରି କରନି, ତୁ ଯା, ଏ ଫଳ ନେଇ ତା ଦେହକୁ ଫିଙ୍ଗି ଦବୁ, ଆଉ କିଛି ସମୟ ପରେ ସେ ଅନ୍ଧ ହେଇଯିବ, ଆଉ ତୁ ତୋ ପୁଅକୁ ସେଠାରୁ ବଞ୍ଚେଇକି ଆଣିପାରିବୁ। ତାପରେ ଟୁନି ସେ ଫଳକୁ ନେଇ ସେଠାରୁ ଜଲ୍ଦି ଜଲ୍ଦି ଚାଲିଯାଏ। ଏପଟେ ଶାଗୁଣା ନିକୁକୁ ଖାଇବା ପାଇଁ ଯାଉଥିଲା। ହା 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 ହା, ଆଜି ବହୁତ ଦିନ ପରେ ମତେ କଅଁଳିଆ ମାଛ ଖାଇବାକୁ ମିଳିଯାଇଛି। ମତେ ଆଉ ଡେରି କରିବାକୁ ଇଚ୍ଛା ହେଉନି। ଯାଉଛି, ମୁଁ ଜଲ୍ଦି ତାକୁ ମାରି ଖାଇଦେବି। ମତେ କଣ ପାଇଁ ମାରିବ? ମୁଁ କଣ କଲି? ମତେ ଛାଡ଼ି ଦିଅ, ମୋ ମା ମତେ ସେପଟେ ଖୋଜୁଥିବ। ହେଲେ ଚଢ଼େଇ ଛୁଆ, ମୋ ପାଟି ବା ତୋତେ ବହୁତ ଦିନ ଖୋଜୁଥିଲା ମାରି ଖାଇବା ପାଇଁ। ତୁ ଜମା ଚିନ୍ତା କରନି, ତୋତେ ଜମା କଷ୍ଟ ହବନି, ମୁଁ ତୋତେ ଆସ୍ତେ ଆସ୍ତେ ମାରି ଖାଇବି। ତମେ ମୋ ମାକୁ ଜାଣିନ, ମୋ ମା ଖୋଜି ଖୋଜି ଏଠାକୁ ଆସିବ, ଆସିଲେ ତମକୁ ମାରିଦବ। ନିକୁର ଏମିତି କଥା ଶୁଣି ଶାଗୁଣା ହସିବାକୁ ଲାଗିଲା। ସେହି ସମୟରେ ଟୁନି ଚଢ଼େଇ ଆସିଲା। ତୋର ଏତେ ସାହସ, ତୁ ମୋ ପୁଅକୁ ମାରିବା ପାଇଁ ଆଣିଛୁ? ତୋତେ ମୁଁ ଛାଡ଼ିବିନି, ଜୀବନରୁ ମାରିଦେବି ଶାଗୁଣା। ହା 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 ହା, ତୁ ପୁଣି ମତେ ମାରିବୁ? ତୋର ଏତେ ସାହସ? ଭଲ ହେଲା, ତତେ ମାରିବି ଖାଇବି, ଆଉ ତୋ ପୁଅକୁ ବି ମାରି ଖାଇବି। ଶାଗୁଣା ଏମିତି କହୁଥିବା ସମୟରେ ଟୁନି ଆଣିଥିବା ଫଳକୁ ଶାଗୁଣା ଦେହକୁ ଫିଙ୍ଗିଦେଲା। ଆରେ, ଏ କଣ କଲୁ? ମତେ କଣ କିଛି ଦେଖା ଯାଉନି? ଏ ଟୁନି, ତୁ କଣ କଲୁ ମୋ ସହିତ? ମତେ କଣ ହେଇଗଲା? ଆରେ, ମୁଁ କଣ ଅନ୍ଧ ହେଇଗଲି? ଦୁଷ୍ଟ, ତୋତେ ଆଉ କେବେ ଦେଖାଯିବନି। ତୁ ମୋ ପୁଅକୁ ମାରିବା ପାଇଁ ଆଣିଥିଲୁ ନା? ଏବେ ତୁ କେମିତି ମାରିବୁ? ପୁଅ, ଚାଲ, ଆମେ ଏଠାରୁ ଯିବା ଭାରି। ତାପରେ ଟୁନି ତା ପୁଅକୁ ଧରି ସେଠାରୁ ଆସିଲା ଭାରି।